ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ରାଜୁ ଦାସ ବିଜେଡିରୁ ବହିଷ୍କୃତ। ରାଜୁଙ୍କୁ ବହିଷ୍କାର କଲା ବିଜେଡି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି, ଯାହା ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ବଡ଼ ଖବର। ଆପଣ ସମସ୍ତେ ଜାଣିଛନ୍ତି ଧାମନଗର ଉପନିର୍ବାଚନ ବର୍ତ୍ତମାନ ରୋଚକ ମୋଡ଼ରେ। ୟାରି ମଧ୍ୟରେ ରାଜୁ ଦାସ ବା ରାଜେନ୍ଦ୍ର ଦାସ, ଯିଏକି ସ୍ୱାଧୀନରୁ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି, ଯାହାଙ୍କୁ କି ବର୍ତ୍ତମାନ ସମୟରେ ବିଜେଡିରୁ ବହିଷ୍କୃତ କରାଯାଇଛି। ବିକଜ ଯଦି ଦେଖିବେ ଆପଣ, କାରଣ ସେ ଦୀର୍ଘ ଦିନ ଧରି ଦଳରେ ସକ୍ରିୟ ଥିଲେ, କିନ୍ତୁ ଯେହେତୁ ସେ ସ୍ୱାଧୀନରେ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି, ଅର୍ଥାତ୍ ତାଙ୍କୁ ଦଳ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ବହିଷ୍କାର କରାଯାଇଛି, ଯାହା ବର୍ତ୍ତମାନ ସମୟରେ ଖବର ଆସୁଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ରାଜୁ ଦାସଙ୍କୁ ଦଳରୁ ବହିଷ୍କାର କରାଯାଇଛି, ଯାହାଙ୍କୁ କି ବିଜେଡି ବହିଷ୍କାର କରିଛି ନିଜ ଦଳରୁ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ରାଜୁ ଦାସ ବିଜେଡିରୁ ବହିଷ୍କୃତ। ରାଜୁଙ୍କୁ ବହିଷ୍କାର କଲା ବିଜେଡି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି, ଯାହା ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ବଡ଼ ଖବର। ଆପଣ ସମସ୍ତେ ଜାଣିଛନ୍ତି ଧାମନଗର ଉପନିର୍ବାଚନ ବର୍ତ୍ତମାନ ରୋଚକ ମୋଡ଼ରେ। ୟାରି ମଧ୍ୟରେ ରାଜୁ ଦାସ ବା ରାଜେନ୍ଦ୍ର ଦାସ, ଯିଏକି ସ୍ୱାଧୀନରୁ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି, ଯାହାଙ୍କୁ କି ବର୍ତ୍ତମାନ ସମୟରେ ବିଜେଡିରୁ ବହିଷ୍କୃତ କରାଯାଇଛି। ବିକଜ ଯଦି ଦେଖିବେ ଆପଣ, କାରଣ ସେ ଦୀର୍ଘ ଦିନ ଧରି ଦଳରେ ସକ୍ରିୟ ଥିଲେ, କିନ୍ତୁ ଯେହେତୁ ସେ ସ୍ୱାଧୀନରେ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି, ଅର୍ଥାତ୍ ତାଙ୍କୁ ଦଳ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ବହିଷ୍କାର କରାଯାଇଛି, ଯାହା ବର୍ତ୍ତମାନ ସମୟରେ ଖବର ଆସୁଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ରାଜୁ ଦାସଙ୍କୁ ଦଳରୁ ବହିଷ୍କାର କରାଯାଇଛି, ଯାହାଙ୍କୁ କି ବିଜେଡି ବହିଷ୍କାର କରିଛି ନିଜ ଦଳରୁ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ରାଜୁ ଦାସ ବିଜେଡିରୁ ବହିଷ୍କୃତ। ରାଜୁଙ୍କୁ ବହିଷ୍କାର କଲା ବିଜେଡି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି, ଯାହା ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ବଡ଼ ଖବର। ଆପଣ ସମସ୍ତେ ଜାଣିଛନ୍ତି ଧାମନଗର ଉପନିର୍ବାଚନ ବର୍ତ୍ତମାନ ରୋଚକ ମୋଡ଼ରେ। ୟାରି ମଧ୍ୟରେ ରାଜୁ ଦାସ ବା ରାଜେନ୍ଦ୍ର ଦାସ, ଯିଏକି ସ୍ୱାଧୀନରୁ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି, ଯାହାଙ୍କୁ କି ବର୍ତ୍ତମାନ ସମୟରେ ବିଜେଡିରୁ ବହିଷ୍କୃତ କରାଯାଇଛି। ବିକଜ ଯଦି ଦେଖିବେ ଆପଣ, କାରଣ ସେ ଦୀର୍ଘ ଦିନ ଧରି ଦଳରେ ସକ୍ରିୟ ଥିଲେ, କିନ୍ତୁ ଯେହେତୁ ସେ ସ୍ୱାଧୀନରେ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି, ଅର୍ଥାତ୍ ତାଙ୍କୁ ଦଳ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ବହିଷ୍କାର କରାଯାଇଛି, ଯାହା ବର୍ତ୍ତମାନ ସମୟରେ ଖବର ଆସୁଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ରାଜୁ ଦାସଙ୍କୁ ଦଳରୁ ବହିଷ୍କାର କରାଯାଇଛି, ଯାହାଙ୍କୁ କି ବିଜେଡି ବହିଷ୍କାର କରିଛି ନିଜ ଦଳରୁ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ରାଜୁ ଦାସ ବିଜେଡିରୁ ବହିଷ୍କୃତ। ରାଜୁଙ୍କୁ ବହିଷ୍କାର କଲା ବିଜେଡି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି, ଯାହା ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ବଡ଼ ଖବର। ଆପଣ ସମସ୍ତେ ଜାଣିଛନ୍ତି ଧାମନଗର ଉପନିର୍ବାଚନ ବର୍ତ୍ତମାନ ରୋଚକ ମୋଡ଼ରେ। ୟାରି ମଧ୍ୟରେ ରାଜୁ ଦାସ ବା ରାଜେନ୍ଦ୍ର ଦାସ, ଯିଏକି ସ୍ୱାଧୀନରୁ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି, ଯାହାଙ୍କୁ କି ବର୍ତ୍ତମାନ ସମୟରେ ବିଜେଡିରୁ ବହିଷ୍କୃତ କରାଯାଇଛି। ବିକଜ ଯଦି ଦେଖିବେ ଆପଣ, କାରଣ ସେ ଦୀର୍ଘ ଦିନ ଧରି ଦଳରେ ସକ୍ରିୟ ଥିଲେ, କିନ୍ତୁ ଯେହେତୁ ସେ ସ୍ୱାଧୀନରେ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି, ଅର୍ଥାତ୍ ତାଙ୍କୁ ଦଳ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ବହିଷ୍କାର କରାଯାଇଛି, ଯାହା ବର୍ତ୍ତମାନ ସମୟରେ ଖବର ଆସୁଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ରାଜୁ ଦାସଙ୍କୁ ଦଳରୁ ବହିଷ୍କାର କରାଯାଇଛି, ଯାହାଙ୍କୁ କି ବିଜେଡି ବହିଷ୍କାର କରିଛି ନିଜ ଦଳରୁ।